মালিক মারা নরাজপুর পঞ্চায়েত অড়কুন। আচ্ছা, আপনার জগন্নাথ বিষয়ে কোন আপনার অভিজ্ঞতা কি? গভর্নর ঠাকুরঙ্କ ପାଖରୁ কোন আপনার পাইছନ୍ତି সে বিষয়ে আপনার দর্শন? প্রতিবর্ষ মু জগন্নাথଙ୍କ ପାଖକୁ যায়, কিন্তু হলে প্রভুঙ্କର ଏମିତି ବିଡ଼ମ୍ବନା ହେଲା ଯେ କୋଭିଡ଼ କଟକଣାର 2 ବର୍ଷ ବନ୍ଦ ହୋଇଗଲା, ଯାଇପାରିଲିନି। ଏ ବର୍ଷ ପ୍ରଭୁଙ୍କର ଡୋରି ଲାଗିଛି, ଜଗନ୍ନାଥ ମହାପ୍ରଭୁ ମୁଁ ବି ଦେଖିଲି, କିନ୍ତୁ ମୁଁ ଏଥର ଯିବି ବୋଲି ବହୁତ ମନ କରିଛି। କିନ୍ତୁ ହେ ପ୍ରଭୁ ଜଗନ୍ନାଥ, କାଲି ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। କିନ୍ତୁ ଆମ ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ପଞ୍ଚାୟତର ମଙ୍ଗଳ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତେ ଭଲରେ ରହୁଛି। ଆପଣ ଠାକୁରଙ୍କ ଭକ୍ତି ଭାବରେ ଆପଣଙ୍କ ଭିତରେ ସେ ଇଣ୍ଡିଆ ଭିଲିନ ଅଛନ୍ତି, ଆପଣ କହିବେ ଭଗବାନଙ୍କ ଭକ୍ତି ଭାବରେ ଆପଣ କଣ ଏପର୍ଯ୍ୟନ୍ତ ଅନୁଭବ କରୁଛନ୍ତି ତାଙ୍କ ପାଖରୁ ଭଗବାନଙ୍କ କଣ ଶକ୍ତି? କାହିଁକି ନା ଜଗନ୍ନାଥଙ୍କର ମୁଁ ବାପା ମା ଆମର ଛୋଟ ହେଇଥିଲେ, ମତେ ବାବାଜୀ କରିଦେବେ ବୋଲି ଜଗନ୍ନାଥଙ୍କ ପାଖରେ ମୋ ମା କହିଥିଲେ, ବାପା ବି କହିଥିଲେ, ସିଏ ବି ମତେ ନେଇପାରି ନଥିଲେ। କିନ୍ତୁ ମୁଁ ଲୁଚିକି ପଳେଇଥିଲି 18 ବର୍ଷରେ, ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଥିଲି, ରାତିରେ ଶୋଇଥିଲି, ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଥିଲି, ସେଇଠି ନଣ୍ଡା ହେଇକି ନିଜେ ବାବା ଯାଇକି ଆସିଥିଲି। କିନ୍ତୁ ମୋ ବାପା ମା ମରିଗଲେଣି। ଠାକୁରଙ୍କ ପ୍ରତି ଆପଣଙ୍କର ଭକ୍ତି ଭାବ ଭିତରେ ଠାକୁରଙ୍କ ପ୍ରତ୍ୟକ୍ଷ ପରୋକ୍ଷ କିଛି ଠାକୁରଙ୍କର ମତେ ଅନୁଭବ ହଉଛି, ହେଲେ ଆଉ ମୁଁ କାହାକୁ କହିବି, କହିଲେ ତ କେହି ବୁଝୁନାହାନ୍ତି। ତେଣୁ ନିଜ ଠାକୁରଙ୍କୁ ପ୍ରତିଦିନ ମୁଁ ଧ୍ୟାନ କରୁଛି, ଯୋଗ ମଧ୍ୟ କରୁଛି, କିନ୍ତୁ ପ୍ରଭୁଙ୍କ ଧାରଣାରେ ମୁଁ ରହିଛି, ସେତିକି କହୁଛି। ଆଉ କ'ଣ କହିବି ଠାକୁର।